ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମେଷ ରାଶିର ଲୋକମାନଙ୍କର ନଭେମ୍ବର ମାସଟି କିପରି କଟିବ। ଯଦି ଆପଣ ଅଫିସରେ କାମ କରୁଛନ୍ତି, ତେବେ ଆପଣଙ୍କର ଅନନେସେସାରୀ ଡିଲେ ହୋଇପାରେ। ଯଦି ବିଜନେସ୍ କରୁଛନ୍ତି, ତେବେ ନ୍ୟୁ ଇନଭେଷ୍ଟମେଣ୍ଟରୁ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତେବେ ଆପଣଙ୍କ ଷ୍ଟଡିରେ ଡିଷ୍ଟ୍ରାକ୍ସନ୍ ଆସିପାରେ ଓ ଯଦି ଆପଣ ମ୍ୟାରିଡ୍ ପର୍ସନ୍ ଅଛନ୍ତି, ତେବେ ଆପଣ ଟିକେ ଆପଣ ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ, ନଚେତ୍ ଆପଣଙ୍କ ଦ୍ୱାରା ଆପଣଙ୍କ ଘରର ମାହୋଲ ଖରାପ ହୋଇପାରେ। ଯଦି ଲଭ୍ ଲାଇଫ୍ରେ ଅଛନ୍ତି, ତେବେ ଏଇ ମାସଟି ଆପଣଙ୍କର ପୁରା ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଆପଣଙ୍କର ମାଆଙ୍କ ସ୍ୱାସ୍ଥ୍ୟ ଭଲ ହୋଇପାରେ, କିନ୍ତୁ ଆପଣ ନିଜର ହେଲ୍ଥ ପ୍ରତି ଧ୍ୟାନ ଦେବେ, ନହେଲେ acidity, indigestion, headache, sleeping up and down ହୋଇପାରେ ଓ ଆପଣଙ୍କର ମୁଡ୍ ମଧ୍ୟ ସୁଇଙ୍ଗ ହୋଇପାରେ। ସେଥିପାଇଁ ଆପଣ ସ୍ପାଇସି ଫୁଡ଼୍ ଓ ଫାଷ୍ଟ ଫୁଡ଼୍କୁ ଆଭଏଡ଼୍ କରିବେ। ରେମିଡ଼ି, ଆପଣଙ୍କୁ ଏଭ୍ରି ସଣ୍ଡେ ଟ୍ରାଏ କରିବେ ପ୍ରତ୍ୟେକ ରବିବାର ଦିନ ୱିଦାଉଟ୍ ସଲ୍ଟ ଫୁଡ଼୍ ଖାଇବା ପାଇଁ। ଧନ୍ୟବାଦ।